ପ୍ରିୟ ଦର୍ଶକ ବନ୍ଧୁ ମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ ଆଜିକାର ବିଷୟବସ୍ତୁଟି ହେଉଛି କଳ୍କି ଅବତାରଙ୍କ ନାମ କଣ ରଚନା ଶ୍ରୀ ବୁଲିନ୍ ବିହାରୀ ପଣ୍ଡା ପ୍ରକାଶକ ଶ୍ରୀ ସତ୍ୟଭଞ୍ଜ ଆପଣମାନେ ତ ସତ୍ୟଭଞ୍ଜ ଚ୍ୟାନେଲଟିକୁ ଜାଣିଥିବେ ସେଇ ସତ୍ୟଭଞ୍ଜ ଭାଇ ପ୍ରକାଶ କରିଛନ୍ତି ଏଇ କଳ୍କିଲୀଳା ପୁସ୍ତକ ମାଧ୍ୟମରେ ଆଉ ରଚନା କରିଛନ୍ତି ଶ୍ରୀନ ବିହାରୀ ପଣ୍ଡା ତ ଆମର ବିଷୟବସ୍ତୁଟି ହଉଛି କଳ୍କୀ ଅବତାରଙ୍କ ନାମ କଣ ପ୍ରିୟ ଦର୍ଶକ ବନ୍ଧୁ ବିଭିନ୍ନ ଲୋକ ବିଭିନ୍ନ ମତ ତ ଦଉଛନ୍ତି ତ ଆମେ ତ ସେମିତି ଜ୍ଞାନୀ କିମ୍ବା ପଣ୍ଡିତ মানি নুহে তথাপি আমি বিহার বিহারী যা আমার অনেক সি বহ কষ্ট করতে এসব শাস্ত্র রিসর্চ করিবার আহত শাস্ত্র পড়ে পড়েও এসব বিষয় জাঁয়া পাই আলো করে কারণ সেবি আমার পিতৃতুল্য আহ এজেড হয়ে গেলে তো কিছু তো অছি না কারণ সে যে জিনিসটি আগে সত্য সে জিনিসটিকে প্রকাশ করা চাহ তা মত নুহে শাস্ত্র মাধ্যম যা স্মরণ পাচ্ছেন বিভিন্ন শাস্ত্র পাঠ করছেন ତ ତାଙ୍କ ଲେଖାଟିକୁ ଆଜ୍ଞା ଆମେ ଆଜି ପଢ଼ିବା କଳ୍କି ଅବତାରଙ୍କ ନାମ କ'ଣ ଏଥିରେ ଆମର କୌଣସି ଦୋଷ ନାହିଁ କାରଣ ଆମେ କେବଳ ତାଙ୍କୁ ଫଲୋ କରେ ଆଉ ତାଙ୍କର ଲେଖାଗୁଡ଼ିକୁ ଆଜି ପଢୁଛେ ଶାସ୍ତ୍ର ତ ବହୁତ ପଢ଼ୁଅଛେ କିନ୍ତୁ ସ୍ପଷ୍ଟ ଭାବରେ ଆମେ ତ ଏତେ ଶାସ୍ତ୍ର ପଢ଼ିପାରିବା ନାହିଁ ତ ସେ ଯେହେତୁ ପଢ଼ିଛନ୍ତି ଆଉ ଶାସ୍ତ୍ର ମାନଙ୍କରୁ ପ୍ରମାଣ ଏକତ୍ରିତ କରି ସିଏ ଏହି ବହି ମାଧ୍ୟମରେ ପ୍ରକାଶ କରିଛନ୍ତି ବହିଟିର ନାଁ ହେଉଛି ଆଜ୍ଞା କଳକିଲୀଳା ଗଲା ଅଧ୍ୟାୟରୁ ଏହା ପୁନଃ ପ୍ରମାଣିତ ହେଲା ଯେ ପ୍ରଭୁ ପ୍ରଥମେ ପ୍ରବୃଦ୍ଧ ରୂପ ଧରି ଗଲା ଅଧ୍ୟାୟରୁ ଏହା ପୂର୍ଣ୍ଣ ପ୍ରମାଣିତ ହେଲା ଯେ ପ୍ରଭୁ ପ୍ରଥମେ ପ୍ରରୋବ୍ଧ ରୂପ ଧରି ମହିମା ଗୋସ୍ୱାମୀ ନାମରେ ଧରାପୃଷ୍ଠକୁ ଆସି ସତ୍ୟ ଧର୍ମ ପ୍ରଚାର କରି ଶରୀର ତ୍ୟାଗ କରିବେ ଓ ବଡ଼ ସିଦ୍ଧକୃପା ସିନ୍ଧୁ ନାମ ବାବାଙ୍କ ହୃଦୟ ବିଳରେ ବାସ କରି ପୁଣି ଚଉଷାଠିଏ ବର୍ଷ ପରେ ଆଉ ଥରେ କିଙ୍କ ବା କିଙ୍କଟ ନଗରରେ ଦେହ ଧାରଣ କରିବେ ବର୍ତ୍ତମାନ ପ୍ରଭୁଙ୍କ ଏହି ଦ୍ୱିତୀୟ ଅବତାରରେ ତାଙ୍କ ନାମ କଣ ହେବ ଆଲୋଚନା କରିବା ପ୍ରଥମେ ପଞ୍ଚସଖା ମାନେ ଦେଇଥିବା ଭବିଷ୍ୟବାର୍ତ୍ତା ମାନଙ୍କୁଧ୍ୟାନ କରିବା ଶ୍ରୀ ଅଚ୍ୟୁତାନନ୍ଦ ଅନାଦି ସଂହିତା କୋଡ଼ିଏ ଅଧ୍ୟାୟରେ ଲେଖିଛନ୍ତି ଆବର ଶୁଣି ଶୁଣ ଶି ଗବା ମା ଶ୍ରୀ ସ୍ଵାମୀ ଅନନ୍ତ ମହି ମା ব্রহ্মাণ্ডে করবে নিবৃতি পা নিবৃতি অনন্ত ব্রহ্ম হেবে ত্রিপুর নিশ্চয় অনাদি সংগীতার কুড়ি অধ্যায় লেখা উচিত মহাৎমা জগন্নাথ দাস উদ্ধব ভক্তি প্রদা সেই কথা লিখি সেটার শ্রীকৃষ্ণ উদ্ধব কু কুচ তহ দেহে মুহি ଉଦୟଇ ଅଛି ଏହା ଜାଣିଥିବୁ ବୀର ତୁ ଯାହା ମାଗିଛୁ ମୁଁ ତାହା କରିବି ଆଦ୍ୟ କଳିରେ ପ୍ରଚାର ଗପ ଚଦୁବଂଶୀ ମାନ ବିନାଶୀ ତାଙ୍କୁ କରିଛି ମୁ ଦୟା ଅନନ୍ତ କଳଙ୍କି ପଥ ଚାହୁଁଛନ୍ତି ଧର ଧରିଛନ୍ତି ନରକାୟା ଏଠାରେ ମଧ୍ୟ କଳକୀୟ ଅବତାରଙ୍କ ନାମ ଅନନ୍ତ ହେବ ବୋଲି ଲେଖା ଯାଇଛି ଓ ଏହି ଲୀଳା ବେଳେ ଯଦୁବଂଶୀ ମାନେ ନର ଶରୀରରେ ରହି ପ୍ରଭୁଙ୍କ ସଙ୍ଗେ ଲୀଳା କରିବେ ବର୍ତ୍ତମାନ ଭୀମ ଭାଇ ତଥା ଅନ୍ୟ ଭକ୍ତ କବିମାନେ କଣ କହିଛନ୍ତି ତାହା ଦେଖିବା ପ୍ରଭୁଙ୍କ ନାମ ଯେ ଅନନ୍ତ ହେବ ତାହା ଭକ୍ତ ଭୀମ ଭଇ ଅନ୍ୟ ଭକ୍ତ କବି କବିମାନେ ତାଙ୍କ ଭଜନ ମାଳା ଚଉତିଷା ଓ ସ୍ତୁତି ଚିନ୍ତାମଣିରେ ଅନେକ ବାର ଦର୍ଶାଇଛନ୍ତି ଏହାର କେତୋଟି ଉଦାହରଣ ଏଠାରେ ଦିଆଗଲା ଅନନ୍ତ ଠାକୁର ବିଜେ କରିଥିବେ ଅନ୍ତର୍ଜାମୀ ନାରାୟଣ ଅମୃତ ବରଷା ସ୍ୱର୍ଗରୁ ହୋଇବ ଅନନ୍ତ ମଧ୍ୟ କ୍ଷେତ୍ରଣ ଆଦିମାତା ଥିବେ ରହି ଅଚେତା ଭକ୍ତଙ୍କୁ ଚେତା କରାଇବେ ଅମୃତ ଲୋଚନ ଚାହିଁ ଯେ ସ୍ତୁତି ଚିନ୍ତାମଣି ଅନନ୍ତ ମୁହୂର୍ତ୍ତି ଅନ୍ୟ କେ ନୁହନ୍ତି ଅକଳଣା ବାରାନିଧି ଆରତ ଭଞ୍ଜନ ଅନାଦି ପୁରୁଷ ନବକଳ୍ପିଧି ସାଧି ଯେ ଯାହାର ଆଶେଷ ମହିମା ଅନ୍ତ ନ ପାଇଲେ ବେଦ ବ୍ରହ୍ମା ଯେ ସ୍ମୃତି ଚିନ୍ତାମଣି କ୍ଷମାନନ୍ଦୁ ଅନ୍ତର ଜାମି ମହିମା ନାମ ଯାହାର କ୍ଷୀତି ରକ୍ଷା ଅର୍ଥେ ଅବତାର ମର୍ଥେ ଅନନ୍ତ ଶୂନ୍ୟ ବିହାରୀ ଯେ କ୍ଷମାନନ୍ଦ ଶ୍ରୀ ଚରଣ ଧାଇ ଭକ୍ଷେ ଅଧମ ନାରଣ ଯେ ସ୍ମୃତି ଚିନ୍ତାମଣି ଅନୁଙ୍ଗ ଅବତାରୀ ଏକ ହେବେ ଜାରି ସୁତିଶେ ଦୈତାରୀ ଦାସ ପନ୍ଦର ପଦ ଅନନ୍ତ ଯୁଗ ଅଟେ ଏହି ଏ ଯୁଗେ ବ୍ରହ୍ମାଣ୍ଡ ଗାଇଁ ମହାପାତକ ହେଲା ମହି ବିଜୟ ପ୍ରଭୁ ଭାବଗ୍ରାହୀ ଅନନ୍ତ ବିଜୟ ଧରଣୀ କମ୍ପିଲା ସ୍ୱର୍ଗ ମର୍ତ୍ତ ଜାଣି ତପସ୍ୟା କରିବାକୁ ପୁଣ ବିଜୟ ରସସାଗର ଗୀତା ଦ୍ୱିତୀୟ ଅଧ୍ୟାୟ ଏଠାରେ ମହିମା ସ୍ୱାମୀ ଗୋବିନ୍ଦ ବାବାଙ୍କୁ କହୁଛନ୍ତି ଗୋବିନ୍ଦ ବାବା ଜଗନ୍ନାଥଙ୍କୁ କହୁଛନ୍ତି ମର୍ତ୍ତ ପୁର ବି ଯେ କଲେ କଳି ଯୁଗ ଖଏ ଅନନ୍ତ ଯୁଗ ହଇବ ନିଷ୍କାମ ନିର୍ଣ୍ଣୟ ଏ ଯୁଗରେ ଅଣଭେଦ ଧର୍ମକୁ ସ୍ଥାପିବୁ ମହାବ୍ରହ୍ମ ଜ୍ଞାନ ତୁ ଯେ ବିଖ୍ୟାତ କରିବୁ ରସସାଗର ଗୀତା ତୃତୀୟ ଅଧ୍ୟାୟରେ ଏହା ଲେଖା ଅଛି ଅଣବେଦ ଧର୍ମ ଜାଣ ଅନନ୍ତ ଯୁଗରେ ମହା ନିଷ୍କାମ ଧର୍ମ ହେବ ମଞ୍ଚପୁରରେ ଭକ୍ତ ଗଣ ଏହି ଧର୍ମ ପାଳିନ ସନ୍ତୋଷ ଅନନ୍ତ ଯୁଗରେ ଲୀଳା ଆତ୍ମଜ୍ଞାନ ରତ ରସ ସାଗର ଗୀତା ପଞ୍ଚମ ଅଧ୍ୟାୟ ଅନନ୍ତ ଯୁଗ ଖେଳ ଏହି ଅନନ୍ତ ଯୁଗ ଖେଳ एही ए, ए खेल न जानिबे केही अनंत युग खेल ही ए खेल न जानिबे केही अनंत युग खेल अंते सत्य प्रकाश ए जगते रस सागर गीता सप्तम अध्याय स्थितिपति मोहि हिरावन हिरान्न बसाई अनंत रूप धरिण खेलखंड गिरी समाधि जगरे रहिबी बिनिता सुनो ଆଗତ ଭବିଷ୍ୟ ଚୌତିଷା ହାଡ଼ୁଦାସ ଉପରକ୍ତ ବାଣୀ ସବୁ ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି ଯେ ପ୍ରଭୁଙ୍କ ନାମ ଏହି ଅବତାରରେ ଅନନ୍ତ ବା ଅନନ୍ତ ମହିମା ରହିବ ଦର୍ଶକ ବନ୍ଧୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ସମସ୍ତ ଶାସ୍ତ୍ରକୁ ଏକତ୍ରିତ କରି ଆଉ ଶାସ୍ତ୍ର ପଢି ସେଗୁଡ଼ିକୁ ପ୍ରମାଣ ଏକତ୍ରିତ କରି ଶ୍ରୀ ପୁଲିନ ବିହାରୀ ପଣ୍ଡା କେତେ ସୁନ୍ଦର ଭାବରେ বুঝাইব চেষ্টা করছেন আমার এই মানুষ সমাজ কু যেন মতি ভ্রষ্ট হয়ে যাই বিভিন্ন মার্গরে রহি বিভিন্ন কর্মরে রি বিভিন্ন শাস্ত্র অধ্যয়ন করে মধ্য জা পু না স্বয়ং প্রভু কি প্রভু কলকি অবতার প্রভু নিজে অবতারিত হয়ে ସେ ତାଙ୍କର ନାମ ଅନନ୍ତ ଭାବରେ ପ୍ରକାଶ କରିବେ ଏହି ମହିମଣ୍ଡଳରେ ଆଉ ଏଇ ମଣିଷ ସମାଜ ମଣିଷ ସମାଜରେ ଅବତାରରେ ଅନନ୍ତ ବା ଅନନ୍ତ ମହିମା ରହିବ ଓ ସେ ଯୁଗ ନାମ ଅନନ୍ତ ଯୁଗ ହେବ ବର୍ତ୍ତମାନ ଅନନ୍ତ ଯୁଗ ଚାଲିଛି ନା ପ୍ରିୟ ଦର୍ଶକ ବନ୍ଧୁ ଏହାକୁ ସିଦ୍ଧ ପୁରୁଷ ଭକ୍ତ କବି ମଧୁ ଦାସ ଆହୁରି ସରଳ କରିଦେଇଛନ୍ତି ଭକ୍ତ କବି ମହିମା ଗୋସାଇଙ୍କ ଆଜ୍ଞା ପ୍ରାପ୍ତ ଲେଖକ ଥିଲେ ଓ ଅଠରଶହ ଚଉଷଠି ମସିହାରୁ ଅଠରଶହ ଅଶୀ ମସିହା ପର୍ଯ୍ୟନ୍ତ ମହିମା ଗୋସାଇଙ୍କ ଉପରେ ବିଭିନ୍ନ ଗ୍ରନ୍ଥ ରଚନା କରିଥିଲେ ମହିମା ସ୍ୱାମୀଙ୍କ ଶରୀର ତ୍ୟାଗ ପରେ ସେ ତାଙ୍କ ଭଜନ ମାଳାରେ କଳ୍କୀୟ ଅବତାରଙ୍କ ବିଷୟରେ ବହୁତ ଭକ୍ତ ସମାଜକୁ ଦେଇଛନ୍ତି ସେଥିରୁ କିଛି ଅଂଶ নিৰ্মোত কৰাৰ ভিতকতি নিজ ধৰ্ম হে পাইব যে পূৰ্ভাগ্য দেখিব প্ৰভুক অংগ অনন্ত মই নিশ্চয় আচিব আম্বামী হে নবীন স্বৰূপ ধৰি আচিব শূন্য বিহাৰী ବୀର ବର ଉଡାଇବେ କରି ମେଳ କରିବେ ପ୍ରଭୁ ନିଜ ରୂପ ପ୍ରକାଶିବେ ହେଲେ ଦେଖିବ ପ୍ରଭୁ ବନ୍ଧୁ କେତେ ସୁନ୍ଦର ଭାବରେ ଭଜନ ମାଳା ନମ୍ବର ଏକରେ ମହିମା ସ୍ୱାମୀଙ୍କ ଶରୀର ତ୍ୟାଗ ପରେ ସେ ତାଙ୍କ ଭଜନ ମାଳାରେ କଳ୍କୀୟ ଅବତାରଙ୍କ ବିଷୟରେ ବହୁ ତତ୍ତ୍ୱ ଭକ୍ତ ସମାଜକୁ ଦେଇଛନ୍ତି ସେଥିରୁ କିଛି ଅଂଶ ନିର୍ମୟରେ ଏଇ ସବୁ ଆମେ ପାଠ କଲେ କେତେ ସୁନ୍ଦର ଭାବରେ ପ୍ରଭୁ ବୁଝାଇ ଦେଇ ଯାଇଛନ୍ତି ଅଂଶ ଅବତାର ନେଇକି ଆଉ ତାଙ୍କର ହାତ ଲେଖା ଆମେ କେବଳ ପ୍ରକାଶ କରୁଛେ ଆପଣଙ୍କ ମାଧ୍ୟମରେ ଆମର ଶ୍ରୀ କୁଲିନ ବିହାରୀ ପଣ୍ଡାଙ୍କ ମାଧ୍ୟମରେ ଆଉ ତାଙ୍କର ଆଜି ଯେଉଁ ରିସର୍ଚ୍ଚ ମାଳିକାକୁ ନେଇକି ଚାଲିଛି ଆଉ ପ୍ରକାଶକ ହେଲେ ଆଜ୍ଞା ଶ୍ରୀ ସତ୍ୟଭଞ୍ଜ ଶ୍ରୀ ସତ୍ୟଭଞ୍ଜ ଯୋଉ ଆମର ୟୁଟ୍ୟୁବ ଚ୍ୟାନେଲଟି ଅଛି ସେ ତାଙ୍କର ପ୍ରଚେଷ୍ଟା ଆଉ ଚେଷ୍ଟା ମାଧ୍ୟମରେ ଆଜି ଏହା ସମ୍ଭବ ହୋଇପାରିଛି ଯାହାଫଳରେ ଆମେ ଏଇ କଳ୍କିଲୀଳା ପୁସ୍ତକଟି ଆଜ୍ଞା ଆପଣମାନଙ୍କ ନିକଟରେ ପହଞ୍ଚାଇ ପାରିଛେ ଆଉ ଆପଣମାନଙ୍କ ସମ୍ମୁଖରେ ଆଜି ବସି ପାଠ କରୁଛେ ଆଉ କେତେ ସୁନ୍ଦର ତାଙ୍କର প্রমাণ আজ ঠিক আস্ত নবা নাই সাহায্য করুছি। নকর মনরে ভীতি ছাড় সেবা ভক্তি নিজ ধর্ম লে পাইব কেত সুন্দর কারণ অন্তযুগ বর্তমান অনন্ত যুগ এটি আপনার চেষ্টা করলে ধর্ম করে নাহি। আপন যদি চেষ্টা করবে না আজ হই হয়ে নাহি। কারণ সময় ପଳେଇ ଯାଇଛି ଆଉ ସେ ସମୟକୁ ଆଜ୍ଞା ଆଉ ନାହିଁ ଉଣେଇଶହ ଅନେଶତ ମସିହା ଦୁଇ ହଜାର ତେର ମସିହା ଏସବୁ ସମୟ ଆଜ୍ଞା ଥିଲା ମଣିଷ ମାନଙ୍କୁ ଚେତନା ସେତେବେଳେ ଚେତେଇ ଦବା ଦରକାର ଥିଲା କିନ୍ତୁ ମଣିଷ ବୁଝିପାରିଲେ ନାହିଁ ଯାହାଫଳରେ କି ସେମାନେ ତାଙ୍କର ସଂସ୍କାର ପିଲାମାନଙ୍କୁ ଦେଇପାରି ନାହାନ୍ତି ଆଉ ଦେଇପାରିବେ ମଧ୍ୟ ନାହିଁ ଆଉ বর্তমান অনন্ত যুগ এটি আপনার চেষ্টা করবে বর্তমান আপনার তো কলঙ্কি লাগি যাই না যেমন লুহারে আজ্ঞা কলঙ্কি লাগি যায় বাহার পড়ে রহলে কিংবা খরা বর্ষা সীতা সহ কলঙ্কি লাগি যায় সেইপরি আজ মানুষ সমাজ কু কলঙ্কি লাগি যাই বা কলকি তার বর্তমান সংহার করি নকর মনরে বিতি ছাড় সেবা ভকতি। নিজ ধর্ম থিলে হে পাইব নিজের ধর্ম লেব মনরে ভিত্তি করা দরকার করিবা দরকার নাহি। বর্তমান উপরে ভক্তি দেখাই কোন দরকার মনর যদি ভক্তি নিাইয়া কো দরকার নিরা আপনার জীব হত্যা করুবেন বার মানিক সবু মাছ মাংস ভক্ষণ করুবে ভক্তি কৌঠি হব হব না সে প্রভু অংশার ভাবপৃষ্ঠ লেখি ভিত্তি ছাড় সেবা ভীতি নিজ ধর্ম লে হে পাইব নিজের ধর্ম লে আজ্ঞা পাইব বর্তমান কন চলছে অনন্ত যুগ সমস্তে কৌচে সে না কিন্তু সতরে অনন্ত যুগে সমস্ত অন্ত হব আশিত অন্ত হব আপর মায়িকা প্রম দৌচে শাস্ত্র প্রমাণ দৌচি আনু আধার করে আজ্ঞা আপন পাখে আজ প্রকাশ করছে যে পূর্ণ ভাগ্য দেখব প্রভুক অঙ্গ পূর্ব ভাগ্য লে আজ্ঞা দেখব পূৰ্ৱৰু যদি ভাগ্য থাকে প্ৰভু অংগ দেখিব পাইব অনন্তি পুৰুষ ঠিক আছে নবীন স্বৰূপ ধৰি আচে শূন্য বিহাৰী বিৰবৰ বানা উড়াইবে সৰ্বভক্ত কৰি মে কৰবে অনন্ত খেৰ প্ৰভু নিজ ৰূপে প্ৰকাশবে হে ভক্ত ତରତର ନ କର ମନକୁ ମନକୁ ଆଉ ତରତର କର ନାହିଁ ତତ୍ତ୍ୱ ଥିଲେ ଦେଖିବ ପ୍ରଭୁଙ୍କୁ ଏଠାରେ ଭକ୍ତ ମଧୁ ଦାସ ମହିମା ପ୍ରଭୁ ପୁଣି ଥରେ ନବୀନ ରୂପ ଧରି ଅନନ୍ତ ମହିମା ନାମ ଧାରଣ କରି ମତରେ ଆବିର୍ଭୂତ ହେଲେ ଏ କଥା ସ୍ପଷ୍ଟ ଭାବେ ଜଣାଇଛନ୍ତି ତେଣୁ ପ୍ରଭୁଙ୍କ ନାମ ଅନୁସାରେ କଳି ଶେଷ ଯୁଗର ନାମ ମଧ୍ୟ ଯୁଗ ହେବ ପ୍ରଭୁଙ୍କ ନାମ ଅନୁସାରେ ହିଁ ବର୍ତ୍ତମାନ ଯୁଗର ନାମ ହୋଇଛି ଆଉ ছোট মুহ আজ্ঞা বড় কথা আমি তো জিনিস না চেষ্টা করুছে জাঁয়ব চেষ্টা যে কর্মটি আজ্ঞা করে চালিছে তো প্রভুক জাঁবাটা কম সহজ কথা আভুক জা কিন্তু দর্শন তো মধ্যে এপর্যন্ত পায়ে না তথাপি চেষ্টা চলাইছে প্রভু কে পরীক্ষা নেক্ষা দিয়ে চালিছে আ প্রভুক পরীক্ষা ଶେଷ ହବ ଆଉ ଆମେ ତାଙ୍କ ଦର୍ଶନ ପାଇବା ଆମେ କେବଳ ଆମର କର୍ମ କରିଚାଲିଛେ ଯୁଗ ବଲାନ୍ତ ଚାରି ହେଲା ଆବର ଯୁଗ ଯୁଗେକ ଗୁପତ କଲା ଆଦି ଅନନ୍ତ ଯୁଗ ଯାହା କହି ଅନନ୍ତ ହରି ସେ ମନ୍ତ୍ର ଅଟେଇ ଦଶ ପଟଳ ମାଳିକା ତୃତୀୟ ପଟଳ ଅଚ୍ୟୁତ ନନ୍ଦ ଦାସ ନିଜେ ଲେଖିଛନ୍ତି ତାଙ୍କର ଶ୍ରୀହସ୍ତରେ নাম তেম প্রভুঙ্কাম এ অবতার পাই অন্য কিছু হয়ে পারে। বর্তমান কিছু ভক্ত অনেক নাম ধরে নিজে কলকি অবতার বলে কোক মানুষ ভন্ডা উচিত প্রিয় দর্শক বন্ধু কে সুন্দর ভাবে বর্ণনা অলকি লীলা পুস্তকরে বর্তমান কেতে লোক নিজ নিজে কলকি কুচ ভণ্ড যেমনি সারথী বাবা হো আশুরাম বাপা আসারাম বাপু হো বিভিন্ন সবুজ অবস্থা কন হচ্ছে দেখত বর্তমান যন্ত যুগ চাল অন্ত হব আত্যেক ব্যক্তি কেমি অন্ত হব কৌ রূপরে অন্ত হব সে স্বয়ং নিজে যোগিনী রূপ নেই যোগিনী মানুষ আজ্ঞা যৌষ্টি যোগিনী মানুষ অলরেডি অর্ডর দিয়ে সরি কারণ সে প্রভুঙ্ পাখে যাই শরণ নে আরণ নেওয়া বেড়ে যেতেক দেবাদী দেখ আজ্ঞা মন্দির মানুষের সমস্ত প্রভুঙ্ পাখে যাই শরণ নেই বর্তমান সে কারণ শরীর উপধারী জন্ম নেই সারিটি আভুঙ্ক অর্ডার কু সেবল অপেক্ষা করছেন আপনার গাঁ দেবী মানুষ দেখুন কারণ যেতবে সরকার আসলে সেতবে ଦେବାଦେବୀମାନଙ୍କ ପାଇଁ ପ୍ରତ୍ୟେକ ଗାଁରେ ଆଜ୍ଞା ବାଉଣ୍ଡରୀ କରାଗଲା ଆଉ ପୁନରୁଦ୍ଧାର କରାଗଲା କାରଣ ସବୁ ନଟା ଝାଣ୍ଟିରେ ସବୁ କଣ୍ଟା ଆଉ ବୃକ୍ଷମାନଙ୍କ ଦ୍ଵାରା ସବୁ ଘୋଡ଼େଇ ହେଇକି ଥିଲେ ବର୍ତ୍ତମାନ ସେଗୁଡ଼ିକୁ ଆଜ୍ଞା ପରିଷ୍କାର ପରିଚ୍ଛନ୍ନ କରି ତାକୁ ସ୍ୱତନ୍ତ୍ର ସିଷ୍ଟମ ମାଧ୍ୟମରେ ସରକାର ସେଗୁଡ଼ିକୁ ପୁନରୁଦ୍ଧାର କଲେ ଆଉ ସବୁ ଜାଗାରେ ଦେଖନ୍ତୁ ଗ୍ରାମଦେବୀମାନଙ୍କୁ କିପରି ଭାବରେ তান্ড্রি করাছি আপর ভাবে সব তালি দিয়ে তা গেট করে দিয়ে যাই সরকার তো তখন এখন আমি জা পড়ে তথাপি আমি যোগিনী মানুষ আজ সেবার ব্যস্ত অছে কারণ যোগিনী মানে সেবা পাও সে আজ্ঞা দেবাদেবী মানে সেবা পাই যাবে কারণ বলি বেঞ্জ করে আমার সরকার বই মধ্যে করে দিয়ে হইচি অন্ধ। ବିଶ୍ଵାସରେ ସବୁ ବଳି ଦିଆଯାଉଥିଲା ସେଗୁଡ଼ିକ ମଧ୍ୟ ବେନ୍ କରିଦିଆ ହେଇଛି ଆଉ ଯୋଉ ଦିନ ଦେବାଦେବୀ ମାନେ ଆଜ୍ଞା ପୂଜା ପାଇବେ ସେଇଦିନ ଆଜ୍ଞା ଆଉ ତ୍ରାହି ନାହିଁ ଏ ମନୁଷ୍ୟ ସମାଜର ଆଉ ତ୍ରାହି ନାହିଁ କାରଣ ଏଠି ସେ ଯୋଗିନୀ ମାନଙ୍କୁ ଯେହେତୁ ଆମେ ସେବା ପୂଜା ଆଉ ରାକ୍ଷସ ଆଉ ତାମସ ପ୍ରଭୃତିର ଲୋକମାନେ କରୁଛନ୍ତି ସେମାନେ ଦେଖନ୍ତୁ ତାଙ୍କର ଅବସ୍ଥା କିପରି ଭାବରେ ବର୍ତ୍ତମାନ ଶୋଚନୀୟ ହେବାକୁ ଯାଉଛି ଆଉ ସେମାନେ ହିଁ ଦୁଃଖ କଷ୍ଟରେ ପଡୁଛନ୍ତି ସେମାନଙ୍କୁ ହିଁ ଆଜି ବ୍ୟାଧି ସବୁ ମାଡ଼ି ବସିଛନ୍ତି ବ୍ୟାଧି ଆଜ୍ଞା ଆଉ କେହି ନୁହନ୍ତି ଆମେ କହୁଛେ ରୋଗ ରୋଗ ଆଜ୍ଞା କେହି ନୁହେଁ ଏଗୁଡିକ ହଉଛନ୍ତି ଆଜ୍ଞା ଚଉଷଠି ଯୁଗିଣୀ ଆଉ ସେମାନେ ଅଶାନ୍ତି ହବାରୁ ଆଜି ତାଙ୍କୁ ପ୍ରଭୁ ଅର୍ଡ଼ର ଦେଇଛନ୍ତି ସେମାନେ ଯାଇକି ତାଙ୍କୁ ଗ୍ରାସ କରିବେ ନିଶ୍ଚିତ ଭାବରେ ଆଉ ସେମାନଙ୍କର ନିଶ୍ଚିତ ଭାବରେ ବିନାଶ ହବ ତ ପ୍ରିୟ ଦର୍ଶକ ବନ୍ଧୁ ଏଠାରେ ମୁଁ ପୁଣି ଥରେ ଭକ୍ତ ଭୀମ ଭାଇଙ୍କ ଭଜନ ମାଳାରେ ଦୁଇଶହ କୃଷ୍ଣଙ୍କର ଚଉତିଶା ଉଲ୍ଲେଖ କରିବା ପାଇଁ ଉଚିତ ମଣୁଛି ତାରିବାକୁ ଭବ ସିନ୍ଧୁ ଫିଟାଇବାକୁ ଏ ଦ୍ୱନ୍ଦ୍ୱ ତାରିବାକୁ ଭବ ସିନ୍ଧୁ ଯେହେ କରିଛନ୍ତି ଆତଜାତ ପଡୁଅଛି ଧର୍ମ ଡାକ କର୍ଣ୍ଣେ ଶୁଣି ହେତୁ ରଖ ଗୁରୁ ଦେବ ଏକା ସାମରଥରେ ଗୁରୁସ୍ୱାମୀ ଯେ ଅଟନ୍ତି ବୋହୂ ବ୍ରହ୍ମ ଜ୍ଞାନ ଉଦ୍ଧରନ୍ତି ଅନନ୍ତ ସେନା ଅଚ୍ୟୁତ୍ୟ ସେବା ପାରିଥିଲେ କରି କାଳ ନନେବ ଅଟାରି ତେବେ ତୁ ପାଇବୁ ଗତି ମୁକ୍ତିରେ ଭୀମ ଭଇ ଲେଖିଛନ୍ତି ହଉଛି ଭୀମ ଭୟଙ୍କର ଲେଖା କର୍ଣ୍ଣ ମନ ସ୍ଥିର କରି ସୁଜ୍ଞ ନର ଶୁଣ କରାତା ଚରିତ କଳି ଯୁଗ କାଟ করিবা নিমন্তে মত্তরে হেলেনি উদিত সুজনে কাহিকি অপ্রতে করুছ কহু অচি সত সুন সাদু সন্ত প্রতক্য অছন্তি অনন্ত ক্ষমা সত শান্তি দযা ধর্ম জ্যানো সবুকু রখিবে খেলো উঠাইবে অতিহি নিস্কামে প্রতক্যরে লোক দেখিবে সুজনে খিন্ন বুদ্ধ রুপদি সন্তি বিজয়ে জগতে চিহ্ন সে পুরুষ নিজে প্রভু রামচন্দ্র হিকে অবতার হেবে এ প্রমাণ এই পুস্তকরে দিয়া যাই দর্শক বন্ধু কত সুন্দর ভাবে কহিবা আমার ভারত দেশরে আজ্ঞা আমি বাস করুছে। কিন্তু ভারত দেশের এই ময়ূরভঞ্জ গোটি জেলা অনেক ମୟୂରଭଞ୍ଜ ଜିଲ୍ଲାରେ ଆଜ୍ଞା ସାମାଖୁଣ୍ଟା ଗୋଟିଏ ବ୍ଲକ ଆଉ ଯେତେବେଳେ ଆମ ରାଷ୍ଟ୍ରପତି ଆମର ଏଇ ଅଞ୍ଚଳର ଜଣେ ନାରୀ ଦ୍ରୌପଦୀ ମୁର୍ମୁ ହେଲେ ଏଇ ସାମାଖୁଣ୍ଟା ବ୍ଲକରେ ଆଜ୍ଞା ଆମର ରାମ ମନ୍ଦିର ପ୍ରତିଷ୍ଠା ହେଲା ଭାରତର ଅଯୋଧ୍ୟାରେ ହେଲା ତାପରେ ସେକେଣ୍ଡରେ ରାମ ମନ୍ଦିର ଆମ ଭାବନାରେ ଆମର ଆଜ୍ଞା ଆମ ଏଇ ସାମାଖୁଣ୍ଟା ବ୍ଲକ ରେ ଆଜ୍ଞା ରାମ ମନ୍ଦିର ପ୍ରତିଷ୍ଠା ହୋଇସାରିଛି ଏଇ ଦୁଇ ତିନ ଦି ତିନି ଦିନ ହେଲା ତାପରେ ଏଇ ପାଠଟିକୁ ଆମେ ଆଜି ପାଠ କରୁଛେ ତ ନିଜେ ପ୍ରଭୁ ରାମଚନ୍ଦ୍ର ହିଁ କଳ୍କ୍ୟ ଅବତାର ହେବେ ଏହାର ପ୍ରମାଣ ହିଁ ପୁସ୍ତକରେ ଦିଆଯାଇଛି ପ୍ରଭୁ ସୂର୍ଯ୍ୟବଂଶୀ ଥିଲେ ଏହି ଅବତାର ଠାରୁ ସୂର୍ଯ୍ୟବଂଶ ଶେଷ ହୋଇ ସମବଂଶ ଆରମ୍ଭ ହେଲା ପ୍ରଭୁ କେଶରୀ ବଂଶରେ ଜନ୍ମ ଗ୍ରହଣ କରିବେ ବୋଲି ଭକ୍ତ କବିମାନେ ତାଙ୍କୁ ଅନନ୍ତ କେଶରୀ ନାମ ଦେଇଛନ୍ତି କେଶରୀ ବଂଶର ରାଣୀମାନେ ନିଜର ଇଷ୍ଟ ଦେବ ଲିଙ୍ଗରାଜ ଅ ଇଷ୍ଟ ଦେବୀ ଆଦ୍ୟାଶକ୍ତି ଓ ଭୁବନେଶ୍ୱରୀଙ୍କ ନିମନ୍ତେ ନିଜ ହସ୍ତରେ ବସ୍ତ୍ର ବୁଣୁ ବୁଣୁଥିଲେ କେଶରୀ ବଂଶ ରାଜ୍ୟ ହରାଇବା ପରେ ତାଙ୍କ ବଂଶଧର ମାନେ କାଳକ୍ରମେ ଲୁଗା ବୁଣିବାକୁ ନିଜର ଜୀବିକାର ଉପରେ ଗ୍ରହଣ କରିବାରୁ ସେମାନଙ୍କୁ ଲୋକ ସମାଜ ତନ୍ତୀ ମାନ ମାନଙ୍କ ସଙ୍ଗେ ସମାନ କରିବାକୁ ସେମାନେ କାଳକ୍ରମେ ତନ୍ତୀ ସମାଜରେ ମିଶି ରହିଥିଲେ ପ୍ରଭୁ ନିଜ କୂଳର ମାନରକ୍ଷା ପାଇଁ ସେହି କୂଳରେ ଜନ୍ମ ଗ୍ରହଣ କରିବାରୁ ସୂର୍ଯ୍ୟବଂଶ ଗପ୍ୟ ହୋଇ ସମୀ ବଂଶର ପୁନରୁତ୍ଥାନ ହେବ ତେଣୁ ଶ୍ରୀହାଳୁଦାସ ତାଙ୍କୁ ସେଥିପାଇଁ ତନ୍ତ ନନ୍ଦନ ଆଖ୍ୟା ଦେଇଛନ୍ତି ପିତା ପୁତ୍ର ନାତି ତିନିମୂରତି କ୍ଷୀରରୁ ଲବଣ ଘୃତ ସେ ସ୍ଥିତି ସେହିଠାରୁ ସୂର୍ଯ୍ୟବଂଶ ଯେ ଶେଷ ସୋମବଂଶରୁ ହରି ଯେ ପ୍ରକାଶ ଶିଶୁ ଅନନ୍ତ ଦାସ ଲେଖିଛନ୍ତି ଭକ୍ତ କବି ମାନେ ନିଜ ଭକ୍ତି ଅନୁସାରେ ଏହି ଅବତାରରେ ପ୍ରଭୁଙ୍କ ନାମ ଅନନ୍ତ ମହିମା ସ୍ୱାମୀ ଅନନ୍ତ ଗୋପାଳ ଇତ୍ୟାଦି ଦେଇଛନ୍ତି କିନ୍ତୁ ଭକ୍ତ ଭୀମ ଭାଇଙ୍କ ମତରେ ପ୍ରଭୁଙ୍କ ନାମ ଅନନ୍ତ ମହିମା ସ୍ୱାମୀ ଦେବ ପ୍ରିୟ ଦର୍ଶକ ବନ୍ଧୁ ଏଠିକି କାହାକୁ ଆମେ ଦୋଷ ଦେଇପାରିବା ନାହିଁ କି କାହାକୁ ଉଲ୍ଲେଖ କରି ବା ଆକ୍ଷେପ କରି কিছু কথা না কারণ সমস্ত চেষ্টা প্রভুক জাণ আভুক জাঁয়া চলাপথরে জাঁয়া পাই যে রাস্তাটি আমি চয়ন করেছি কেবল আমার প্রচেষ্টা আচেষ্টা আচেষ্টা আমি প্রভুক সেই বাণী বা পূর্ণ যে অংশবতার মহাপুষ মানে যে প্রমানি যাই তা প্রকাশ করিবার মাধ্যম এই চ্যানেলটি আলকিলীলা পুস্তকটি প্রিয় দর্শক বন্ধু চেতু ভক্ত মানে তো নিশ্চিত ভাবে জারে কেবে প্রভুকু জিনিসপারে না সে অদৃশ্য রহবে অদৃশ্য রই কি তাঁকর কর্ম সে নিজে করেচালবে তো আমি কেবল আজি? যাহা এই শাস্ত্র মাধ্যম ଜାଣିପାରୁଛେ କାହିଁକିନା ପ୍ରଭୁଙ୍କର ଲୀଳା ଅପାର ଅନନ୍ତ ଯାହାର ଅନ୍ତ ନାହିଁ ଆଉ ଆମେ କଣ ଜାଣିବାକୁ ଚେଷ୍ଟା କରିବା ତ କେବଳ ସେ ଅଂଶବତାର ମାନେ ଯାହା କିଛି ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଶହ ଶହ ବର୍ଷ ଆଗରୁ ଲେଖି ଦେଇ ଯାଇଛନ୍ତି ବା ପ୍ରମାଣ ଦେଇକି ଯାଇଛନ୍ତି ସେଗୁଡ଼ିକ କେବଳ ଆମେ ଆଜି ଅଧ୍ୟୟନ କରୁଛେ ଆଉ ଏଇ ଚ୍ୟାନେଲଟି ମାଧ୍ୟମରେ ଆପଣମାନଙ୍କୁ ପ୍ରକାଶ କରୁଥିବ ତ ପ୍ରିୟ ଦର୍ଶକ ବନ୍ଧୁ ଆଜିର ସମୟ ହୋଇଯାଇଛି ଆଉ ଆମର ଭିଡ଼ିଓଟିକୁ ଏଠି ଶେଷ କରିବା ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ କିପରି ଲାଗୁଛି ଆମକୁ ନିଶ୍ଚିତ ଭାବରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଆଶୀର୍ବାଦ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ ଆମର ଯଦି କୌଣସି ଭୁଲ ହେଇଯାଇଥାଏ ଆଜ୍ଞା କ୍ଷମା କରିବେ ଧନ୍ୟବାଦ तुम्हें माता चपिता पिता तुम्हें बुमेव बंधु तो सका तुम्हें बो तुमेव विद्या द्रविण तुम्हें बो तुमेव तुमे सर्व मम देव देव तुमेव सर्व मम देव देव तो मे सर्वा मम देव देव ओम शांति ओम शांति ओम शांति